ଆସନ୍ତା 8 ତାରିଖରୁ ବିଭିନ୍ନ ଭାବରେ ଆମେ ଯେଉଁ ଆମର ଜୋନାଲ ରାଲି ଗୁଡ଼ିକ ଆମେ ସେ ଅନୁଯାୟୀ ଅନୁଷ୍ଠିତ କରାଇବୁ। ସେଥିରେ ଯେଉଁ ବିଭିନ୍ନ ଷ୍ଟାର କ୍ୟାମ୍ପେନର୍ସ ମାନଙ୍କର ନାଁ ଅଛି ସେମାନେ ତାଙ୍କ ଭିତରୁ ବହୁ ଲୋକ ସେଥିରେ ଯୋଗଦାନ କରିବେ। ଆସନ୍ତା 13 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନିର୍ବାଚନ ମଣ୍ଡଳୀର ଏକ ବିଶାଳ ରାଲି ପ୍ରାୟତଃ ଯଦିଓ ଟେଣ୍ଟେଟିଭ୍ ଅଛି ଏପର୍ଯ୍ୟନ୍ତ କନଫର୍ମେସନ୍ ଆସିନି, ତେବେ 13 ତାରିଖ ଦିନ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ହେଉଛି। 13 ତାରିଖ ଦିନ ଆମେ ଗୋଟେ ପୁରା ନିର୍ବାଚନ ମଣ୍ଡଳୀର ଏକ ରାଲି ସେଦିନ ଅନୁଷ୍ଠିତ କରିବାକୁ ଯାଉଛୁ। ତା ବାଦେ ହଁ ଗୋଟିଏ ଦିନ 13 ତାରିଖ ଦିନ ରହିବ, ଏବଂ ତା ବାଦେ ଅନ୍ୟ ଅଞ୍ଚଳଗୁଡ଼ିକରେ ଯେମିତିକି ସଭା ସମିତି ଛୋଟ ମୋଟ ବିଭିନ୍ନ ଅଞ୍ଚଳରେ ମିଶ୍ରଣ ପ୍ରକ୍ରିୟା ଏସବୁ କାର୍ଯ୍ୟ ଜାରି ରହିଛି, ଏବଂ ଆକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରମୁଖ ନେତା ସେ ବାବଦରେ ତାଙ୍କର ଗସ୍ତକ୍ରମ ବି ଆରମ୍ଭ କରିସାରିଛନ୍ତି, ଏବଂ ସେ ଗସ୍ତକ୍ରମ ପୁରାପୁରି ଚୂଡ଼ାନ୍ତ ରୂପ ଆମେ 14 ତାରିଖ 15 ତାରିଖ ପର୍ଯ୍ୟନ୍ତ ସେ କଥାକୁ ଚଲେଇବୁ। ଧର୍ମେନ୍ଦ୍ର ପ୍ରଧାନ କ'ଣ ଦିନଟେ ପାଇଁ ଯିବେ? ହଁ ଗୋଟେ ଦିନ ପାଇଁ ଯିବେ। କେନ୍ଦ୍ରୀୟ ନେତା ଏପର୍ଯ୍ୟନ୍ତ କାହାର କନଫର୍ମେସନ୍ ଆସିନି। ଏବେ ଯେମିତି ଆମର ସହପ୍ରଭାରୀ ରାଜ୍ୟସଭାର ସାଂସଦ ଶ୍ରୀ ବିଜୟପାଲ ସିଂ ତୋମର ଯାଇକି ଏବେ ପୁରା ସମୀକ୍ଷା କରିକି ଆସିଛନ୍ତି ପୁରା ନିର୍ବାଚନ ମଣ୍ଡଳୀର, ସେଇଭଳିଆ ବିଭିନ୍ନ ଭାବରେ କେନ୍ଦ୍ରର ବିଭିନ୍ନ ନେତୃତ୍ୱ ଆସିବେ, ସେମାନଙ୍କର ଅନ୍ୟମାନଙ୍କର କନଫର୍ମେସନ୍ ଆସିନି। ଆସିଲେ ନିଶ୍ଚିତ ଭାବରେ ଆମେ ଏ ବାବଦରେ ସ୍ପଷ୍ଟତା ପ୍ରଦାନ କରିବୁ। କେବଳ ରାଲି ହେବ ନା ସାଧାରଣ ସଭା ମଧ୍ୟ ଆୟୋଜନ ହେବ? କିଭଳି ଲୋକଙ୍କୁ ପୁରା ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଅଛି ପୁରା ଦିନର ପ୍ରୋଗ୍ରାମ, କିନ୍ତୁ ସେ ରାଲି ରହିବ କି ସେଥିରେ ସାଧାରଣ ସଭା ରହିବ ସେ ବାବଦରେ ନିଷ୍ପତ୍ତି ଯାଏ ଆମେ ନେଇନୁ, ସେ ନିଷ୍ପତ୍ତି ନେଲେ ଆମେ ଜଣେଇବୁନି। ଭାଇ ମୁଖ୍ୟମନ୍ତ୍ରୀ 12 ତାରିଖ ଭର୍ଚୁଆଲ୍ ରାଲି କରୁଛନ୍ତି, ସେ କହୁଛନ୍ତି ବାଁ ହାତ ହଲିଲେ ସରିଗଲା ଆଉ କିଛି ନାହିଁ, କେମିତି ବାଁ ହାତ ଡାହାଣ ହାତ ଦିହାତ ହଲାନ୍ତୁ, ଆମର କିଛି ଅସୁବିଧା ନାହିଁ। ସେଠି ଯେଉଁଭଳି ଭାବରେ ଭୟଙ୍କର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ସେଠି ଦୀର୍ଘ 30 ବର୍ଷ ପ୍ରତିନିଧିତ୍ୱ କଲାପରେ ଲୋକଙ୍କ ପାଖରେ ଘର ନାହିଁ, 30 ବର୍ଷ ପ୍ରତିନିଧିତ୍ୱ କଲାପରେ ଲୋକ ଆଜି ଗରିବ ଲୋକ ଯେଉଁମାନେ ବୟସ୍କ ଲୋକ ସେମାନେ ଭତ୍ତାଟେ ପାଇନାହାନ୍ତି, ଭତ୍ତା ପାଇଁ ଯେଉଁମାନେ ଯାଇଛନ୍ତି ଦୁର୍ବ୍ୟବହାର ଶିକାର ହୋଇଛନ୍ତି, ସେଠି ଯେଉଁ ରାଜନୈତିକ ପ୍ରତିହିଂସା ପରାୟଣତା ଏତେ ମାତ୍ରାରେ ସେଭଳି ଭାବରେ ସେଠି ପ୍ରଦର୍ଶିତ ହୋଇଛି, ସେ ବାବଦରେ ଲୋକ ଆଜି ତ୍ରାହି ତ୍ରାହି ଡାକିବା ଅବସ୍ଥାରେ ଅଛନ୍ତି। ମୁଁ ଏଇଟା ରାଜନୈତିକ ଦୃଷ୍ଟିକୋଣରୁ କହୁନି, ସେଠି ସାଧାରଣ ଲୋକଙ୍କର ରିଆକ୍ସନ୍ ଅଛି ଏ କଥା, ତେଣୁକରି ସେଠି ଯେଉଁ ବିକାଶର ଧାରା ଯେଉଁଭଳି ଭାବରେ ଚାଲିବା କଥା, ଗୋଟେ ସରକାର ଦଳର ଲୋକ ଥାଇକି ବିକାଶକୁ କେଉଁଠି ନା କେଉଁଠି ନିଜେ ସେ ବିଜୁ ଜନତା ଦଳ ସେଠି ବାଧକ ହୋଇକି ଅଟକେଇଛି। ବିଜୁ ଜନତା ଦଳର ଯେଉଁମାନେ ଚେଲା ଚପାଟି ବିଧାୟକଙ୍କର ନିଜ ଲୋକ ଥିଲେ ସେଇମାନେ ପୁରାପୁରି ଭାବରେ ଲୁଣ୍ଠନ କରିଛନ୍ତି, ଇଏ କଥାକୁ ପୁରାପୁରି ଲୋକେ ବିରୋଧ କରିବା ଆରମ୍ଭ କରିଛନ୍ତି। ଏବଂ ମୁଁ ତ ଆଶ୍ଚର୍ଯ୍ୟ ହେଲି କାଲି, ଅଲଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ବି ଆମେ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଏକଥା ଦେଖିକି ଯେ ଗାଁର ସାଧାରଣ ମହିଳା ମହିଳାମାନେ ବି ଏ ବାବଦରେ ତାଙ୍କର କ୍ଷୋଭ ତାଙ୍କର ରିଆକ୍ସନ୍ ପୁରା ସ୍ପଷ୍ଟ ଭାବରେ ପ୍ରକଟ କରିବାରେ କୌଣସି ଡର ଭୟ ନ ରଖିକି କରୁଛନ୍ତି। ତେଣୁକରି ସେ ଏକ ରାଜନୈତିକ କନସସ୍ ଅଞ୍ଚଳ, ରାଜନୈତିକ ଦୃଷ୍ଟିକୋଣରୁ ସେଠି ସଚେତନତା ବହୁତ ଉପରେ ଅଛି, ଏବଂ ଲୋକେ ପୁରାପୁରି ଭାବରେ ବିମୁଖ ଅସନ୍ତୁଷ୍ଟ ଏ ସବୁ କଥାକୁ ସେଠି ସିଧାସଳଖ ଭାବରେ ଦେଖାଯାଉଛି। ତେଣୁକରି ଆଗାମୀ ଦିନରେ ଫଳାଫଳ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଲୋକ ଯେଉଁ ପରିବର୍ତ୍ତନ ସପକ୍ଷରେ କଥା କହୁଛନ୍ତି ସେହି ଅନୁଯାୟୀ ନିଶ୍ଚିତ ଭାବରେ 35,000 ଭୋଟରେ ସେମାନେ ଜିତିବେ, ଆପଣଙ୍କର ଆକଳନ? ଆପଣ କହୁଛନ୍ତି ଅସନ୍ତୋଷ, ସେମାନେ କହୁଛନ୍ତି 35,000 ଭୋଟରେ ଆକଳନ କରିସାରିଲେଣି, ଫଳାଫଳକୁ ଅପେକ୍ଷା? ନାଇଁ ନାଇଁ, ଆମେ ଅପେକ୍ଷା କରୁଛୁ ସେ କଥା ନା, ତାଙ୍କୁ ସେ କଥାକୁ ସେମାନେ 2 ତାରିଖ ଦିନ ପୁଣି ସେ ବାବଦରେ କଥାବାର୍ତ୍ତା ହେବା, ରାଜନୈତିକ ଜ୍ୟୋତିଷୀ ହେବାର ଆଗ୍ରହ ଆମର ବି ନାହିଁ, କିନ୍ତୁ ମୋ କହିବା କଥା ହେଲା ଯେ ସିଧାସଳଖ ଭାବରେ ଲୋକଙ୍କର ଯେଉଁ ଉପେକ୍ଷା ଭାବ, ଲୋକଙ୍କର ଯେଉଁ କ୍ରୋଧ, ସେ କଥା ସ୍ପଷ୍ଟ ପ୍ରତୀୟମାନ ହେଉଛି। ମୁଁ ତ ଅନୁରୋଧ କରୁଛି ଯେଉଁ ଗଣମାଧ୍ୟମର ବନ୍ଧୁମାନେ ଯେଉଁମାନେ ଯାଇକି ସେଠି ଆପଣମାନେ ଯାଇକି ବୁଲିକି ଆସିଲେଣି କି କାମ କରୁଛନ୍ତି, ଆପଣମାନେ ଲୋକଙ୍କ ରିଆକ୍ସନ୍ ବି ସିଧାସଳଖ ଦେଖୁଥିବେ, ତେଣୁକରି ଏଥିରେ ଲୋକଙ୍କର ରିଆକ୍ସନ୍ ଭୟଙ୍କର ଅଛି, ତେଣୁକରି ସେଇଟା ଭୋଟରେ ବି ପରିବର୍ତ୍ତନ ହେବ। ଲୋକ ଓପନ୍ ଆସିକି କହୁଛନ୍ତି ଏ କଥା ଯେ ଆମେ ଏକ ପରିବର୍ତ୍ତନ ସପକ୍ଷରେ ଅଛୁ, ଆମେ ଏ ଲୋକକୁ ଆଉ ଯେଉଁ ଲୋକ ଦ୍ୱାରା ଆମେ ଏତେ ବର୍ଷ ଧରି ପ୍ରତାରିତ ହେଇଛୁ ତାଙ୍କ ପରିବାରର ଲୋକଙ୍କୁ ଆମେ କୌଣସି ମତେ ଗ୍ରହଣ କରିବୁ ନାହିଁ, ଏ କଥା କହିବା ଆରମ୍ଭ କରିଛନ୍ତି। ତେଣୁ ସେ ବାବଦରେ ସ୍ପଷ୍ଟତା ଆସିନି, ଆସିବ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ଗୋଟିଏ ସାଂଗଠନିକ ବୈଠକ ପାଇଁ ସେ ଉଦ୍ଦେଶ୍ୟରେ ସେ ଅଳ୍ପ ସମୟ ଦେଇକି ଆସିଛନ୍ତି, ଏବଂ ଆଗାମୀ ଦିନରେ ତାଙ୍କର ବି କ'ଣ କାର୍ଯ୍ୟକ୍ରମ ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେ କାର୍ଯ୍ୟକ୍ରମ ଯେଉଁ ତାରିଖ ଦିନ ଦେବେ ସେ ତାରିଖ ଆମେ ଆସନ୍ତା 8-9 ତାରିଖରୁ ଯେଉଁ ଜୋନାଲ ରାଲି ଗୁଡ଼ିକ ବି ବିଭିନ୍ନ ପର୍ଯ୍ୟାୟରେ ସବୁ କରିବୁ, ସେଥିରେ ବିଭିନ୍ନ ଷ୍ଟାର କ୍ୟାମ୍ପେନର ସମସ୍ତେ ଯିବେ, ତେଣୁକରି ସେ ତାଙ୍କର ପ୍ରୋଗ୍ରାମ ଆସିଗଲେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବୁ। ଭାଇ ଗୋଟେ PMCM ଆସନ୍ତାକାଲି ଆଲୋଚନା ଅଛି, ଆପଣ ଦେଖିବେ କୋଭିଡ଼ର ସଂକ୍ରମଣ ବହୁତ ବଢ଼ୁଛି, କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ରାଜ୍ୟରେ ଏସବୁ କଣ୍ଟ୍ରୋଲ କରିବା ଦିଗରେ, କ'ଣ ଅପେକ୍ଷା ରଖୁଛନ୍ତି ଆପଣ, କେମିତି କ'ଣ ଦେଖୁଛନ୍ତି? ଦେଖନ୍ତୁ, ନିର୍ବାଚନ ରାଜନୀତି ଗୋଟେ ଦିଗରେ,
ଏବଂ ଯେତେବେଳେ ଗୋଟେ ଏପିଡେମିକ୍ ହୁଏ, ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ହୁଏ, ସେ ସମୟରେ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ଉଭୟ ଏକା ମଞ୍ଚରେ ଆସିକି କାମ କରିବା ଆବଶ୍ୟକତା ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଓଡ଼ିଶାକୁ ରକ୍ଷା ସୁରକ୍ଷା ଦେବା ପାଇଁ, ଓଡ଼ିଶାକୁ ରକ୍ଷା କରିବା ପାଇଁ ଏଭଳି ଏକ ସଂକ୍ରମଣରୁ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ପଦକ୍ଷେପ ନେଇକି ଚାଲିଛନ୍ତି, ଯେଉଁ ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁ ପଦକ୍ଷେପ ନେଇ ଚାଲିଛନ୍ତି, ସେ 45 ଲକ୍ଷ ଲୋକ, ଭାରତୀୟ ଲୋକଙ୍କୁ ବିଦେଶରୁ ଫେରାଇ ଆଣିବାଠୁ ଆରମ୍ଭ କରିକି ଭ୍ୟାକ୍ସିନ୍ର ଉଦ୍ଭାବନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ତାକୁ ଫୋକସ୍ ଦେଇକି ଆଜି ଯେଉଁଭଳି ଭାବରେ ମାଗଣାରେ ଭ୍ୟାକ୍ସିନେସନ୍ କରି ଆରମ୍ଭ କରିଛନ୍ତି, ତାଠୁ ଆରମ୍ଭ କରିକି ଯେକୌଣସି ପଦକ୍ଷେପ ସେ ଏପର୍ଯ୍ୟନ୍ତ ନେଇ ଆସିଛନ୍ତି ଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ପ୍ରଧାନମନ୍ତ୍ରୀ ଦୃଢ଼ ହସ୍ତରେ ଏବଂ ସକ୍ଷମତାର ହସ୍ତରେ ଏ କଥାକୁ ଆଗକୁ ନେଉଛନ୍ତି। ଆମେ ଭାବୁଛୁ ସେ କଥା ନିଶ୍ଚିତ ଭାବରେ ଏଇ ଯେଉଁ ସଂକ୍ରମଣରୁ ଆମ ରାଜ୍ୟକୁ ରକ୍ଷା କରିବା ପାଇଁ ଏକ କଠୋର ପଦକ୍ଷେପ କିମ୍ବା ଏକ ଦୃଢ଼ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନେବେ ଏବଂ ରାଜ୍ୟ ସୁରକ୍ଷା ପାଇବ।